ଜୟ ଶ୍ରୀରାମ ପ୍ରଭୁ, ରାଧେ ରାଧେ। ଆଜି ମୁଁ ମୋର ଲଡ଼ୁ ଗୋପାଳଙ୍କର ଦିବ୍ୟ ଦର୍ଶନ କରାଇବାକୁ ଚାହୁଁଛି। ଦେଖିପାରୁଥିବେ, ମୋ ଲଡ଼ୁ ଗୋପାଳ କେତେ ସୁନ୍ଦର ଦେଖାଯାଉଛନ୍ତି, ଯେମିତିକି ସେ ଆଜି ନିଜେ ସଜ ହେଇଛନ୍ତି ଆପଣମାନଙ୍କୁ ଦର୍ଶନ ଦେବା ପାଇଁ। ଏଇଟା ହେଉଛି ମୋର ଗୋଟେ ଛୋଟ ମନ୍ଦିର। ଏହା ଆପଣମାନଙ୍କ ପାଇଁ ମନ୍ଦିର ନ ହେଇଥାଇପାରେ, କିନ୍ତୁ ଏହା ମୋ ପାଇଁ ଏକ ସ୍ୱର୍ଗ। ମୋର ପିଲାଟି ଦିନରୁ ଗୋଟେ ଅଭ୍ୟାସ ଥିଲା, ମୁଁ ଯେଉଁଠି ଯାହା ବି ଭଗବାନଙ୍କର ଫଟୋ ପାଏ, ମୁଁ ତାକୁ ଆଣି ମୋ ରୁମ୍ରେ ରଖେ। ଆଜି ମଧ୍ୟ ସେ ଅଭ୍ୟାସଟି ଅଛି। ଯେହେତୁ ମୁଁ ହଷ୍ଟେଲରେ ରୁହେ, ହଷ୍ଟେଲରେ ତ ଜାଗା ନାହିଁ, କାନ୍ଥରେ ହିଁ ମୋତେ ଚିପକେଇବାକୁ ପଡ଼ିବ। ଆଉ ମୁଁ ସମସ୍ତ ଫଟୋ ଆଣି ମୁଁ କାନ୍ଥରେ ଏମିତି ଲଗେଇ ଦିଏ। ତାପରେ ଜଗନ୍ନାଥଜୀଙ୍କର ଗୋଟେ ମୂର୍ତ୍ତି, ଲଡ଼ୁ ଗୋପାଳ, ମଙ୍ଗଳା ମା, ମୁଁ ସବୁ ପ୍ରକାର ଭଗବାନଙ୍କୁ ରଖି ପୂଜା କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଲଡ଼ୁ ଗୋପାଳକୁ ସଜେଇ ଦେଇ ଧୀପ ଧୂପରେ ଆଳତି କରି ଭୋଗ ମଧ୍ୟ ଲଗେଇଦେଲି। ଯେମିତି ଆଜି ଲଡ଼ୁ ଗୋପାଳ ଖିଲ ଖିଲ କେହି ହସୁଛି ନା, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଆପଣମାନଙ୍କୁ ଦର୍ଶନ ଦେଇ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ତାପରେ ମୁଁ ମୋର ନିତ୍ୟ ମହାମନ୍ତ୍ର ଜପ ଆରମ୍ଭ କରିଦେଲି, ନାମ ଜପ ମଧ୍ୟ ଆରମ୍ଭ କଲି। ନାମ ଜପର ଅଳ୍ପ କିଛି ନାମ ଜପ ସାରି ମୁଁ ପ୍ରସାଦ ପାଇବାକୁ ଲାଗିଲି। ଯେମିତିକି ଆଜି ମୁଁ ମୋର ଭୋଗରେ ଲଗେଇଥିଲି ଅଙ୍ଗୁର ଆଉ କଦଳୀ, ତାକୁ ମୁଁ ମୋର ସକାଳ ବ୍ରେକଫାଷ୍ଟ ହିସାବରେ ଖାଇନେଲି। Like, comment, share and subscribe.